ପପିଲା ଏହି ଥଣ୍ଡା ଏବଂ ଆର୍ଦ୍ର ସହରରେ ତୁମର ବ୍ୟକ୍ତିତ୍ୱକୁ ପୁନଃ ସ୍ପର୍ଶ କରିବାର ସମୟ ଆସିଛି। ତୁମେ ସେମାନଙ୍କୁ ଏତେ ଅପମାନିତ କରିବାକୁ ଦେଇଛ ଯେ ତୁମକୁ ଉଡ଼ିବାର ଦେଖିବାର ସମୟ ଆସିଛି। ଓ ଖରାପ ପିଲା, ଦୂରକୁ ଉଡ଼ିବାର ସମୟ ଆସିଛି। ଓ ରାତିର ଡ୍ରାଗନ, ତୁମେ ଛାଇ ମଧ୍ୟରେ ମଦି ଏବଂ ଖାଲି ଉଡ଼ରେ ଦୌଡ଼ି ଯା। ଓ ଖରାପ ପିଲା, ତୁମେ ତୁମର ଜଡ଼ ବନ୍ଧୁମାନଙ୍କ ପରି ଉତ୍ସରେ ଉଡ଼। ଓ ଖରାପ ପିଲା, ଆମକୁ ତୁମର ଶକ୍ତି ଦେଖାଅ। ଆଜି ତୁମେ ଏକ କଳା ହଂସ, କାଲି ଏକ ଯାଦୁକର ଏବଂ ପରବର୍ତ୍ତୀ ମାସରେ ଏକ ଡ୍ରାଗନ।